ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ଚାଲନ୍ତୁ ପ୍ରଶ୍ନ ପାଖକୁ ଯିବା। ପୃଥିବୀରେ କେତୋଟି ମହାଦେଶ ଅଛି? ତ ଅପସନ୍ ରହିଛି 5ଟି, 6ଟି, 7ଟି, 8ଟି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତର 7ଟି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପୃଥିବୀର ବୃହତ୍ତମ ମହାଦେଶ କିଏ? ଅପସନ୍ ରହିଛି ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା। ତ ଏହାର ସଠିକ୍ ଉତ୍ତର ରହିଛି ଏସିଆ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଅପସନ୍ ରହିଛି ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଭାଗରେ। ତ ଏହାର ସଠିକ୍ ଉତ୍ତର ରହିଛି ଦକ୍ଷିଣ ଭାଗରେ। ମାଲେସିଆ, ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଅଛି ଏସିଆ, ଉତ୍ତର ଆମେରିକା ଓ ୟୁରୋପ। ଏହାର ସଠିକ୍ ଉତ୍ତର ରହିଛି ଏସିଆ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ତ ଅପସନ୍ ରହିଛି ଜର୍ମାନ, ଅପସନ୍ ରହିଛି ଜାପାନ, ଅପସନ୍ ରହିଛି ରୁଷ, ଅପସନ୍ ରହିଛି ଆମେରିକା। ତ ଏହାର ସଠିକ୍ ଉତ୍ତର ରହିଛି ରୁଷ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ତ ଆୟତନରେ ପୃଥିବୀର ସବୁଠୁ ବଡ଼ ଦେଶ କିଏ? ତ ଏସିଆ, ରୁଷ, ଭାରତ, ଚୀନ। ତ ଏହାର ସଠିକ୍ ଉତ୍ତର ରହିଛି ରୁଷ। ଆପଣ ଭାବୁଥିବେ ଏସିଆ, ଏସିଆ ଏକ ମହାଦେଶ, ଦେଶ ନୁହେଁ। ତ ଏହା ପରବର୍ତ୍ତୀ ପ୍ରଶ୍ନ ରହିଛି, ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ ଗୋଲାର୍ଦ୍ଧ, ଅପସନ୍ ରହିଛି ଉତ୍ତର ଗୋଲାର୍ଦ୍ଧ। ତ ଏହାର ସଠିକ୍ ଉତ୍ତର ଉତ୍ତର ଗୋଲାର୍ଦ୍ଧ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପୃଥିବୀରେ ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଏହା କେଉଁ ରାଜ୍ୟରେ ଅବସ୍ଥିତ? ତ ପଞ୍ଜାବ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ। ଆପଣ ସମସ୍ତେ ଜାଣିଥିବେ ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁରରେ ଅବସ୍ଥିତ। ଏବେ ଯିବ ପରବର୍ତ୍ତୀ ପ୍ରଶ୍ନ ପାଖକୁ। କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଆୟାରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଓ ଗ୍ରୀନଲ୍ୟାଣ୍ଡ। କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଏହାର ସଠିକ୍ ଉତ୍ତର ସୁଇଜରଲ୍ୟାଣ୍ଡ। ଏବେ ଯିବ ପରବର୍ତ୍ତୀ ପ୍ରଶ୍ନକୁ। ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ହୁବୁଳି ରେଳ ଷ୍ଟେସନ, କର୍ଣ୍ଣାଟକ। ଏବେ ଏହାର ନାମ ଚେଞ୍ଜ ହୋଇଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜନବିରଳ ମହାଦେଶ କିଏ? ତ ଏହାର ସଠିକ୍ ଉତ୍ତର ରହିଛି ଆଣ୍ଟାର୍କଟିକା। ମନେ ରଖନ୍ତୁ, ଆଣ୍ଟାର୍କଟିକା ଆଟଲାଣ୍ଟିକ୍ ଭିତରେ, ଆପଣ କନଫ୍ୟୁଜ୍ ହେବେନି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜନବହୁଳ ମହାଦେଶ କିଏ? ତ ଅପସନ୍ ଅଛି ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଆମେରିକା। ତ ଏହାର ସଠିକ୍ ଉତ୍ତର ଏସିଆ। ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ରହିଛି ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ୟୁରୋପ ଓ ଆଫ୍ରିକା। ଏହାର ସଠିକ୍ ଉତ୍ତର ରହିଛି ଉତ୍ତର ଆମେରିକା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ପେନ୍ସିଲଭାନିଆ। ତ ଜିକେ କୁଇଜ୍ ଭିଡ଼ିଓ ଆପଣ ଯଦି ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।